ଆଜିକାଲି ଆମେ ସବୁ ଟଙ୍କା କମାଇବାରେ ବ୍ୟସ୍ତ, କିନ୍ତୁ ଏହି ଦୌଡ଼ରେ ଆମେ କ'ଣ ହରାଉଛୁ କେବେ ଭାବିଛନ୍ତି? ଏହା ହେଉଛି ଅର୍ଜୁନଙ୍କ କାହାଣୀ, ଜଣେ ଏମିତି ଯୁବକଙ୍କ କାହାଣୀ ଯିଏ ଟଙ୍କା ତ ସବୁକିଛି ପାଇଲେ, କିନ୍ତୁ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷଗୁଡ଼ିକୁ ହରାଇ ବସିଲେ। ଗୋଟିଏ ସହରରେ ଅର୍ଜୁନ ନାମକ ଜଣେ ଯୁବକ ରହୁଥିଲେ। ଛୋଟବେଳୁ ସେ ବହୁତ ସରଳ ଓ ଖୁସି ମିଜାଜର ଥିଲେ। ସନ୍ଧ୍ୟା ହେଲେ ସେ ସାଙ୍ଗମାନଙ୍କ ସହ ଖେଳୁଥିଲେ, ମାଆଙ୍କ ସହ ବସି ଖାଉଥିଲେ ଏବଂ ରାତିରେ ଭଗବାନଙ୍କ ନାମ ନେଇ ଶୋଇପଡ଼ୁଥିଲେ। ତାଙ୍କ ପିତା ସବୁବେଳେ କହୁଥିଲେ, ବାପା, ଜୀବନରେ ଟଙ୍କା ଦରକାର, କିନ୍ତୁ ଟଙ୍କା ହିଁ ସବୁକିଛି ନୁହେଁ। କିନ୍ତୁ ସମୟ ବଦଳିଗଲା। ଅର୍ଜୁନ ବଡ଼ ହେଲେ ଏବଂ ସହରରେ ଗୋଟିଏ ଚାକିରି କଲେ। ସେଠାରେ ସେ ଦେଖିଲେ କାହାର ବଡ଼ ଘର, କାହାର ଦାମୀ ଗାଡ଼ି, କାହା ହାତରେ ଲକ୍ଷ ଲକ୍ଷ ଟଙ୍କା। ସୋସିଆଲ ମିଡ଼ିଆରେ ମଧ୍ୟ ସବୁ ଲୋକ ନିଜର ଆଡମ୍ବର ଦେଖାଉଥିଲେ। ଏସବୁ ଦେଖି ଅର୍ଜୁନ ଭାବିଲେ, ମୋ ପାଖରେ ଏସବୁ କାହିଁକି ନାହିଁ? ମୋତେ ମଧ୍ୟ ଧନୀ ହେବାକୁ ପଡ଼ିବ। ସେହି ଦିନଠାରୁ ସେ ଖାଲି ଟଙ୍କା ପଛରେ ଦୌଡ଼ିବା ଆରମ୍ଭ କଲେ। ସକାଳ 5ଟାରୁ କାମ ଆରମ୍ଭ, ରାତି 12ଟା ପର୍ଯ୍ୟନ୍ତ ଅଫିସ୍। ମାଆଙ୍କ ଫୋନ୍ ଉଠାଇବାକୁ ସମୟ ନାହିଁ କି ପର୍ବପର୍ବାଣୀରେ ଘରକୁ ଯିବାକୁ ଫୁର୍ସତ ନାହିଁ। ମନରେ କେବଳ ଗୋଟିଏ କଥା, ଟଙ୍କା ଆଉ ଅଧିକ ଟଙ୍କା। ଏମିତି କରି ବର୍ଷ ବର୍ଷ ବିତିଗଲା। ଦିନେ ସେ ଏକ ବଡ଼ କମ୍ପାନୀର ମାଲିକ ହେଲେ। ବଡ଼ ଘର, ଦାମୀ ଗାଡ଼ି, ଚାକର ବାକର ସବୁକିଛି ତାଙ୍କ ପାଖରେ ଥିଲା। କିନ୍ତୁ ଦିନେ ହଠାତ୍ ତାଙ୍କ ଗାଁରୁ ଖବର ଆସିଲା ଯେ ତାଙ୍କ ମା ବହୁତ ଅସୁସ୍ଥ। ଅର୍ଜୁନ ସବୁ କାମ ଛାଡ଼ି ଦୌଡ଼ି ଦୌଡ଼ି ଘରକୁ ଆସିଲେ। ମା ଶଯ୍ୟାଶାୟୀ ଥିଲେ। ସେ ଅର୍ଜୁନଙ୍କୁ ହାତ ଧରି କହିଲେ, ବାପା, ତୁ ଟଙ୍କା ତ ଅନେକ କମାଇଲୁ, କିନ୍ତୁ ଯେଉଁ ସମୟ ହରାଇଦେଲୁ ସେସବୁକୁ ଆଉ କ'ଣ ଫେରାଇ ଆଣିପାରିବୁ? ଏହା ଶୁଣି ଅର୍ଜୁନଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମାଆଙ୍କୁ ଚିକିତ୍ସା ପାଇଁ ସେ ହସ୍ପିଟାଲ ନେଇଗଲେ। ସେଠାରେ ପାଖ ରୁମ୍ରୁ କାହାର କାନ୍ଦିବା ଶବ୍ଦ ଶୁଣାଯାଉଥିଲା। ଜଣେ ବହୁତ ଧନୀ ଲୋକ ଜୀବନ ସହ ସଂଗ୍ରାମ କରୁଥିଲେ। ତାଙ୍କ ପରିବାର ଲୋକେ କହୁଥିଲେ, ଡାକ୍ତର ବାବୁ, ଯେତେ ଟଙ୍କା ଲାଗୁ ପଛେ ନିଅନ୍ତୁ, କେବଳ ଆମ ମଣିଷଟିକୁ ବଞ୍ଚାଇ ଦିଅନ୍ତୁ। କିଛି ସମୟ ପରେ ଡାକ୍ତର ବାହାରକୁ ଆସି ଦୁଃଖିତ ମନରେ କହିଲେ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲୁ ନାହିଁ। ସେତିକିବେଳେ ଅର୍ଜୁନ ପ୍ରକୃତ ସତ୍ୟ ବୁଝିପାରିଲେ ଯେ ପ୍ରଚୁର ଟଙ୍କା ଥିଲେ ମଧ୍ୟ ଜୀବନ କିଣି ହେବ ନାହିଁ, ମନର ଶାନ୍ତି କିଣି ହେବ ନାହିଁ, ମୃତ୍ୟୁକୁ କେବେ ବି ରୋକି ହେବ ନାହିଁ। ଜୀବନ ଧାରଣ ପାଇଁ ଟଙ୍କା ନିଶ୍ଚୟ ଦରକାର, କିନ୍ତୁ ଟଙ୍କା ପାଇଁ ନିଜ ପ୍ରିୟଜନଙ୍କୁ, ନିଜ ସ୍ୱାସ୍ଥ୍ୟକୁ ଓ ଭଗବାନଙ୍କୁ ଭୁଲିଯିବା ଆଦୌ ଠିକ୍ ନୁହେଁ। ଏଥିରୁ ଶିକ୍ଷା ମିଳେ ଯେ ଟଙ୍କା ଜୀବନର ଏକ ଅଂଶ ମାତ୍ର, କିନ୍ତୁ ଟଙ୍କା ହିଁ ସମ୍ପୂର୍ଣ୍ଣ ଜୀବନ ନୁହେଁ।